Hello, good morning to everyone. Welcome to my daily vlog, day 5 by 30. ମୁଁ ଯେମିତି ନିଜକୁ ପ୍ରମିସ୍ କରିଥିଲି, ଡେଲି କିଛି ନା କିଛି ସେୟାର କରିବି ମୋ ଡେଲି ରୁଟିନ୍। ତ ଆଜି ଡେଲି ରୁଟିନ୍ରେ ମୁଁ ମୋ ଗାଈକୁ ହିଁ ଖାଇବା ଦେଇଥିଲି, ନିଜର କିଛି ବି ଭିଡ଼ିଓ ନେଇନି। ତାପରେ ମୁଁ ନିଜେ ଫ୍ରେଶ୍ ହେଇଗଲି ଆଉ ଠାକୁରଙ୍କ ପୂଜା ପାଇଁ ଫୁଲ ନେଇ ଆସିଲି। ନାଲି ମନ୍ଦାର ରଖିଛି ତୋଳି, ନାଲି ମନ୍ଦାର ରଖିଛି ତୋଳି, ଗୁନ୍ଥି ଦେ, ଗୁନ୍ଥି ଦେ ହାର, ସଖିଲୋ ଯିବା ମନ୍ଦିର, ସଖିଲୋ ଯିବା ମନ୍ଦିର। ଆଜି ବ୍ରେକଫାଷ୍ଟ ମୁଁ କ'ଣ ନେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ମୁଁ ବି ଜାଣିନି ମୁଁ କ'ଣ କରିଥିଲି, କ'ଣ ହେଇଗଲା। ଆଉ ଲଞ୍ଚରେ ତ ମୁଁ ନର୍ମାଲ୍ ମୋର ଭାତ ସହିତ ଭଜା, ଡାଲି ନେଇଛି। ତାପରେ ଆଜି ମୁଁ ଯାଇଥିଲି ମୋର ବ୍ଲାଉଜ୍ ସିଲେଇବା ପାଇଁ। ତ ସେଠୁ ଫେରିଲା ପରେ ଆମେ ଆଜି ଆମ ଆମ୍ବ ବଗିଚାକୁ ଯାଇଥିଲୁ। ତ ମୁଁ ଆଜି ଆମର ଗାଁର କିଛି ଭ୍ୟୁ ମଧ୍ୟ ସେୟାର କରିଛି ଆଉ ଆମ୍ବ ବାଡ଼ି ବି ମୁଁ ଦେଖାଉଛି, କେମିତି ଆମ୍ବ ହେଇଛି ତାହା ଦେଖିନେବେ ଟିକେ। ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି। ମୁଁ ଯେଉଁ ଆମ୍ବ ବଗିଚା କଥା କହୁଥିଲି, ଆମେ ସେଠି ଫାଇନାଲି ପହଞ୍ଚିଗଲେ। ତ ଦେଖନ୍ତୁ କେତେ ସବୁ ଆମ୍ବ ଅଛି। ଏତେ ସବୁ ଆମ୍ବ ଦେଖିଲେ କାହାକୁ ଲୋଭ ହେବନି? ମୋତେ ତ ବହୁତ ଲୋଭ ହୁଏ ଏମିତି ଆମ୍ବ ଦେଖିବାକୁ ଆଉ ତୋଳିବାକୁ ବି ଲାଗେ, ଯେମିତି ସବୁ ଫଳ ତୋଳିଦେବି। ସବୁ ଫଳ ତ ତୋଳି ହେବନି, ତ କିଛି ଆମ୍ବ ମୁଁ ନେଇକି ଆସିଛି। ଭାବୁଛି ଆମ୍ବର କିଛି ନୂଆ ତିଆରିକି ଖାଇବି। ଆପଣଙ୍କ ଏରିଆରେ ଆମ୍ବ ଅଛି କି ସରିଗଲାଣି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ହିଁ ନେଚର୍ ସହ ମୋ ଦିନଟି ଭଲରେ କଟିଲା। Thanks for watching.